ଯେତେ ଖୋଳିଲେ ସେତେ ବାହାରୁଛି ଦେଶୀ ମଦ। କେତେବେଳେ ବଜାରରେ ବିକ୍ରି ହେଉଛି ତ କେତେବେଳେ ଏଭଳି ସ୍ଥାନରେ ପୋତି ହୋଇ ରଖାଯାଉଛି। ଏ ଦେଖୁନାହାନ୍ତି, ଚଢ଼ାଉ କରି ଥକିଗଲେଣି ପୋଲିସ ଅଧିକାରୀ, ତଥାପି ଦେଶୀ ମଦ ପ୍ରସ୍ତୁତି ସ୍ଥାନରୁ ବାହାରୁଛି ମଦ। ହଁ ଆଜ୍ଞା, କିଛିଦିନ ହେବ ବୈପାରୀଗୁଡ଼ା ଅବକାରୀ ବିଭାଗ ପକ୍ଷରୁ ଓ ଅବକାରୀ ଜୟପୁର ଗୁଇନ୍ଦା ସଂସ୍ଥା ପକ୍ଷରୁ ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଘର ଘନ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରି ସେଗୁଡ଼ିକୁ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ମଦ ବେପାରୀମାନଙ୍କ ବଡ଼ ଇଲାକା ପାଲଟିଛି ବୈପାରୀଗୁଡ଼ା। ଏହି ସ୍ଥାନଗୁଡ଼ିକରୁ ମଦ ପ୍ରସ୍ତୁତ ହୋଇ ବ୍ଲକ ସହିତ ବିଭିନ୍ନ ସ୍ଥାନକୁ ଚୋରାଚାଲାଣ କରାଯାଉଥିବା ବେଳେ କିଏ ଗିରଫ ହେଉଛି ତ କେତେବେଳେ କର୍ମଚାରୀଙ୍କୁ ଦେଖି ବେପାରୀମାନେ ଘଟଣାସ୍ଥଳରୁ ଫେରାର ହେଉଛନ୍ତି। ତେବେ ଦଶମନ୍ତପୁର ହାଟକୁ ଏକ ଗାଡ଼ିରେ ମହୁଲ ମଦ ଓ ସଲପ ଆସୁଥିବା ଖବର ପାଇ ଗୁଇନ୍ଦା ବିଭାଗର ଓଆଇସି ରଶ୍ମି ରଞ୍ଜନ ନାୟକଙ୍କ ନେତୃତ୍ୱରେ ଅବକାରୀ କର୍ମଚାରୀମାନେ ଚଢ଼ାଉ କରି ଗାଡ଼ି ସହିତ ବିପୁଳ ପରିମାଣର ଏହି ଦେଶୀ ମଦ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେହିପରି ଭାବେ ବୈପାରୀଗୁଡ଼ା ଅବକାରୀ ଥାନା ପକ୍ଷରୁ ମାଝିଗୁଡ଼ା ପଞ୍ଚାୟତର ତୋଟାପଡ଼ା ଅଞ୍ଚଳରେ ନନ୍ଦପୁର ଜୟପୁର ଓ ବୈପାରୀଗୁଡ଼ାରେ ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଓ ସାଟେଲାଇଟ୍ ଇଖନଙ୍କ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ମହୁଲ ପୋଚ ଓ ଦେଶୀ ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଅନ୍ନପୂର୍ଣ୍ଣା ରଥ, ନନ୍ଦପୁର ଅବକାରୀ ଇନ୍ସପେକ୍ଟର ଶଶିକାନ୍ତ ଦେଓ, ଜିଲ୍ଲା ଫ୍ଲାଇଂ ସ୍କ୍ୱାଡ୍ ଇନ୍ସପେକ୍ଟର ଚନ୍ଦ୍ରଶେଖର ଓ ଗୁଇନ୍ଦା ବିଭାଗର ଓଆଇସି ରଶ୍ମି ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।